ନ ପଳା ଏହାର ଚିହ୍ନ ହଉଛି ଏମିତି କ ଯୁକ୍ତ ନ କ୍ନ ଖ ଯୁକ୍ତ ନ ଖ୍ନ ଗରେ ନ ପଳା ଗ୍ନ ଘରେ ନ ପଳା ଘ୍ନ ଚରେ ନ ପଳା ଛ୍ନ ଛରେ ନ ପଳା ଛନ ଜରେ ନ କାହିଁ ଦେଇନେ ଜ ଏଠରୁ ପଢିବା ଫାଷ୍ଟରୁ ପଢିବା କରେ ନ ପଳା କ୍ନ ଖରେ ନ ପଳା ଖ୍ନ ଗରେ ନ ପଳା ଘ୍ନ ଘରେ ନ ପଳା ଘ୍ନ ଚରେ ନ ପଳା ଛ୍ନ ଜରେ ନ ପଳା ଝ୍ନ ଛରେ ନ ପଳା ଛନ ତାପରେ ଅଛି ଜରେ ନ ପଳା ଝନ ଝରେ ନ ପଳା ଝନ ଟରେ ନ ପଳା ଥନ ଠରେ ନ ପଳା ଠନ ଢରେ ନ ପଳା ଧନ ଢରେ ନ ପଳା ଢନ ଣରେ ନ ପଳା ନନ ତୋରେ ନ ପଳା ତନ ଥରେ ନ ପଳା ଥନ ଧରେ ନ ପଳା ଧନ ଧରେ ନ ପଳା ଧନ ନରେ ନ ପଳା ନନ ପରେ ନ ପଳା ପୁନ ପରେ ନ ପଳା ଫୁନ ଘରେ ନ ପଳା ଭୁନ ଭରେ ନ ପଳା ଭୁନ ମରେ ନ ପଳା ମନ ଝିଅରେ ମ ପଳା ଝିଅନ ରରେ ନ ପଳା ନନ ଳରେ ନ ପଳା ଲନ ଲନ ସରେ ନ ପଳା ସ୍ନ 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 ଏଇଟା ତିନିଟା ଯାଏ ସ ଅଛି ତାପରେ ହନ ହରେ ନ ପଳା ହନ କ୍ଷରେ ନ ପଳା କ୍ଷଣ ୟରେ ନ ପଳା ଇୟନ ଳରେ ନ ପଳା ନନ ଲନ ଏହା ଥିଲା ଏତିକି ଆର ଶବ୍ଦ ପଢିବା ଏଟା ହଉଛି ଗରେ ନ ପଳା ଘ୍ନ ଲଗ୍ନ ଅଗ୍ନି ଘ୍ନକୁ ଋଷିକାର ଦେଇଛି ସେଥିପାଇଁ ଅଗ୍ନି ବିଘ୍ନ ସ୍ୱପ୍ନ ଯତ୍ନ ରତ୍ନ ଚିହ୍ନ ଅନ୍ନ ପ୍ରଶ୍ନ ନିମ୍ନ ଚିହ୍ନ ବହ୍ନି ମଧ୍ୟାହ୍ନ আহিକ ଆହ୍ନିକ ପ୍ରନଗ ପ୍ରସନ୍ନ ଜଗନ୍ନାଥ ଏଇଟା ସମସ୍ତେ ପଢି ପାରୁଥିବେ ଜଗନ୍ନାଥ ଅବସନ୍ନ ସନ୍ନିବେଶ ସନ୍ନିଧାନ ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ ରତ୍ନ ମୁଦିଟିଏ ହଜିଲା ଜଳେ ହାରେ ଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡରେ ଖସି ଯତ୍ନ କଲେ ରତ୍ନ ମିଳେ ଏ ସାର ବଚନ ମନେ ରଖିଥିବ ସଦା ହାଏ ଶିଶୁଗଣ ଏହାର ଥିଲା ଏତିକି ଲେଖିଦିଅ ନ ପଳା